ମମତାଙ୍କ ଗଡ଼ରେ ଅମିତ ଶାହଙ୍କ ଧମାକାଦାର ଏଣ୍ଟ୍ରି। ଦ୍ୱିତୀୟ ଦିନ ଗସ୍ତ ସଂସ୍କୃତିରୁ କ୍ଷମତା ପର୍ଯ୍ୟନ୍ତ। ଶାନ୍ତିନିକେତନରୁ ଶଙ୍ଖନାଦ ସହିତ ମମତାଙ୍କୁ ଚୁନୌତି। ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କୁ ଶ୍ରଦ୍ଧାଞ୍ଜଳି। ବୀରଭୂମରେ ମେଗା ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ। ବେଙ୍ଗଲର ଜନତା ଚାହୁଁଛନ୍ତି ପରିବର୍ତ୍ତନ। ମୋଦିଙ୍କ ପାଇଁ ସ୍ନେହ ଓ ମମତାଙ୍କ ପାଇଁ କ୍ଷୋଭ। ଆଜି ଅମିତ ଶାହ ପଶ୍ଚିମବଙ୍ଗ ଗସ୍ତର ଦ୍ୱିତୀୟ ଦିନରେ ଶାନ୍ତିନିକେତନ ଭ୍ରମଣ କରିଛନ୍ତି, ଯାହାକୁ ବର୍ତ୍ତମାନ ସମୟରେ ବିଶ୍ୱଭାରତୀ ୟୁନିଭର୍ସିଟି ନାମିତ କରାଯାଇଛି। ଏଠାରେ ଶ୍ରୀ ଶାହା ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗୁରୁଦେବ ଟାଗୋର ଜଣେ ମହାନ ବ୍ୟକ୍ତିତ୍ୱ ଓ ବାପୁ ଓ ସୁଭାଷ ବୋଷ ତାଙ୍କଠାରୁ ପ୍ରେରଣା ପାଇଛନ୍ତି ବୋଲି ଗୃହମନ୍ତ୍ରୀ କହିଛନ୍ତି। ବୀରଭୂମରେ ମେଗା ରୋଡ୍ ଶୋରେ ଦଳର ଶକ୍ତି ପ୍ରଦର୍ଶନ କରି ଦିଦିଙ୍କ ଗଡ଼ରେ ଦିଦିଙ୍କୁ ଚୁନୌତି ଦେଇଛନ୍ତି ଅମିତ ଶାହ। ଜୟ ଶ୍ରୀରାମ ନାରା ମଧ୍ୟରେ ବୋଲପୁର ହନୁମାନ ରୋଡ୍ ଠାରୁ ଡାକବଙ୍ଗଲାର ଏହି ରୋଡ୍ ଶୋରେ ବେଙ୍ଗଲବାସୀ ଅମିତ ଶାହ ଓ ବିଜେପି ପ୍ରତି ସେମାନଙ୍କର ସମର୍ଥନକୁ ଦର୍ଶାଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଆଗାମୀ ନିର୍ବାଚନକୁ ଆଖିରେ ରଖି ପଶ୍ଚିମବଙ୍ଗକୁ ବିଜେପିର ସମସ୍ତ ବରିଷ୍ଠ ନେତା ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ଅମିତ ଶାହଙ୍କ ବେଙ୍ଗଲ ଗସ୍ତ ଉପରେ ରହିଛି ସମସ୍ତଙ୍କ ନଜର। ଏବେଠାରୁ ନିର୍ବାଚନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗକୁ ଅମିତ ଶାହଙ୍କ ବାରମ୍ବାର ଗସ୍ତ କରିବାର ଯୋଜନା ରହିଛି। ଗତକାଲି ଏକ ସମ୍ବୋଧନରେ ବେଙ୍ଗଲରେ ସୃଷ୍ଟି ହୋଇଥିବା ଅଶାନ୍ତ ଓ ଅରାଜକତାର ମାହୋଲକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାଙ୍କ ଦଳ ତୃଣମୂଳ କଂଗ୍ରେସର କଡ଼ା ସମାଲୋଚନା କରିଛନ୍ତି ଶ୍ରୀ ଶାହା। ଯାହା ତକ୍ ବଙ୍ଗାଲ କା ସବାଲ ହେ, ବଙ୍ଗାଲ କେ ଅନ୍ଦର ପହେଲେ କଇ ବାର ମେନେ କହା ହେ, ମେ ଆଜ ଇସକି ଡିଟେଲ ମେ ନହିଁ ଯାଉଙ୍ଗା, ପରନ୍ତୁ ମେ ଉଲ୍ଲେଖ ଇସକା ଜରୁର କରନା ଚାହତା ହୁଁ କି ରାଜନୀତିକ ହିଂସା ଚରମ ସୀମା ପର ହେ। 300 ସେ ଜ୍ୟାଦା ଭାରତୀୟ ଜନତା ପାର୍ଟି କେ କାର୍ଯ୍ୟକର୍ତ୍ତାଓଁ କି ହତ୍ୟା କର ଦି ହେ, ଔର ଉସକି ଯାଞ୍ଚ ମେ ତନିକ ଭର ଭି ଏକ ଇଞ୍ଚ ଭି ପ୍ରୋଗ୍ରେସ କହିଁ ପର ଦିଖାଇ ନହିଁ ପଡ଼ତା ହେ, ଭ୍ରଷ୍ଟାଚାର ଭି ଚରମ ସୀମା ପର ହେ। ତେବେ ନିର୍ବାଚନ ପାଖେ ଆସୁଥିବା ବେଳେ ଟିଏମ୍ସି ର 5 ଜଣ ବିଧାୟକ ଇସ୍ତଫା ଦେବା ପରେ ବର୍ତ୍ତମାନ ଅମିତ ଶାହଙ୍କର ଏହି ଗସ୍ତ ଓ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଦିଦିଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।